ମୁଁ ଭୁବନେଶ୍ୱର ଆସିଛି। ସତରେ ତୁ ଶୀଘ୍ର ଆ, ମୁଁ ଅପେକ୍ଷା କରିଛି। ତମେ ଦେଖିବ ଅପା, ପ୍ରଭୁ ରାଧାକାନ୍ତଙ୍କ କୃପାରୁ ତମର ସବୁ ଦୁଃଖ ଦୂର ହେଇଯିବ। ବିଂଶ ଶତାବ୍ଦୀର ସବୁଠାରୁ ସ୍ମରଣୀୟ ଘଟଣା କ'ଣ? ମୋ ଜନ୍ମ ହେବାଟା ମୋ ପାଇଁ ସବୁଠୁ ସ୍ମରଣୀୟ ଘଟଣା। ତୁମେ ସବୁଠୁ ବେଶୀ କାହାକୁ ଭଲ ପାଅ? ମୋ ଗାଁକୁ। ତୁମ ଗାଁରେ କୀର୍ତ୍ତନ ହୁଏ? ହଁ ସାର୍। କୀର୍ତ୍ତନ ଶୁଣିବାକୁ ଲୋକମାନେ କାହିଁକି ଯାଆନ୍ତି? ମୋ ମତରେ କୀର୍ତ୍ତନଟା ଗାଁ ଲୋକଙ୍କ ପାଇଁ ଅଭାବ ଅସୁବିଧାର ଜୀବନଶୈଳୀରେ ଗୋଟେ ବିରାମ ଚିହ୍ନ। ଅନିଲି ବୋହୂ ଆଉ ନାତି ଟୋକା 6 ମାସ ପାଇଁ ଆମେରିକା ଯାଉଛନ୍ତି। ତୁ ବି ତାଙ୍କ ସାଙ୍ଗରେ ଯାଉନୁ, ଗୋଟେ ନୂଆ ଦେଶ ବୁଲିକିରି ଆସନ୍ତୁ। ନାଇଁ ରେ ବାବା, ମୁଁ ସେଠି ଚଳିପାରିବିନି। ବର୍ଷା ଦିନେ ପାଣି କାଦୁଅରେ ପଚର ପଚର ଏ ଗାଁ ମୋର ମୋ ପାଇଁ ସ୍ୱର୍ଗ, ଭିଜା ମାଟିର ସ୍ୱର୍ଗ। ଚାକିରିଟା ହେଇଯାଆନ୍ତା କି? ତମ ଘରେ ଯାଇ ବୋଉ ଆମ ବାହାଘର ବିଷୟରେ କଥାବାର୍ତ୍ତା କରନ୍ତା। ଚାକିରି କେବେ ମିଳିବ ତାର କ'ଣ କିଛି ଠିକ୍ ଅଛି? ପ୍ରଣାମ ବାପା। ହଁ ରେ ବାପା, ଗାଁକୁ ଆଉ ଯାଇ ହବନି। ସେପଟ ସାହିର ସ୍ମିତାକୁ କିଏ ସବୁ ଦେଖିବାକୁ ଆସିଥିଲେ ପରା? ସେମାନେ ମୋ ବାହାଘର ଅନ୍ୟ ଜାଗାରେ ଠିକ୍ କରିଦେଲେ। ଏତେ ଦିନ ଅପେକ୍ଷା କଲୁ, ହେଲେ ମୋ ଫେରିବା ଯାଏ ଅପେକ୍ଷା କରିପାରିଲୁନି। ଆରେ ରଘୁ ଭାଇ ଏମିତି କ'ଣ ଏଠି ପଡ଼ିଛନ୍ତି? ରଘୁ ଭାଇ, ଏ ରଘୁ,